जो मैंने पाठ पढ़ुଛନ୍ତି, जो मैंने कॉम्पिटिटिव कोचिंग नौଛନ୍ତି, जो मैंने इंजीनियरिंग କରୁଛନ୍ତି, जो ମାନଙ୍କ बयस 18 ରୁ 21 वर्ष ये भिडियो से ମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି कि भिडियो माध्यम ଭଲ ଭାବରେ ବୁଝାଇବା ପାଇଁ। ଲୋକମାନେ ଭାବନ୍ତି ଆମକୁ ବୟସ ହେଇଗଲେ ଆମେ ଇନକମ୍ କରିବା ଆରମ୍ଭ କରିବୁ। ସେମିତି ଭାବିବା ପୁରା ଭୁଲ, କାରଣ ପଇସା ରୋଜଗାର କରିବାର କୌଣସି ସମୟ ସୀମା ନଥାଏ। ଆମେ ଯେତେ କମ୍ ବୟସରୁ ପଇସା ରୋଜଗାର କରିବା ଆରମ୍ଭ କରିବୁ, ପଇସାକୁ ନେଇ ଆମର କୌଣସି ଅସୁବିଧା ଦେଖାଯିବନି। ଭବିଷ୍ୟତ ଆମର ସେତେ ଉଜ୍ଜଳ ହେବ। ପଇସା ରୋଜଗାର କରିବାର ପ୍ରଥମ ଜିନିଷ ହେଉଛି ମାଇଣ୍ଡସେଟ୍। ବିଶେଷ କରି ରୋଜଗାର କରିବାର ଦୁଇଟା ବାଟ ଥାଏ, ଗୋଟେ ହେଲା ବିଜନେସ୍, ଗୋଟେ ହେଲା ଜବ୍। ମୁଁ ନିଜେ ମଧ୍ୟ ଅନୁଭବ କରିଛି, ବିଜନେସ୍ କରୁଥିବା ଲୋକ ବହୁତ ସମୟରେ ତାର ପଇସାର ଅସୁବିଧା ଦେଖାଯାଏ। କାରଣ ସେ ଯେତିକି ପଇସା ଇନକମ୍ କରେ ସେତିକିରେ ସେ ଚାହୁଁଥିବା ତାର ସବୁ କାମ ପୂରଣ ହୋଇପାରିନଥାଏ। କିନ୍ତୁ ସେଇ ଜାଗାରେ ବିଜନେସ୍ କରୁଥିବା ଲୋକ ସେ ତାର ନିଜ ସହିତ ଅନ୍ୟକୁ ମଧ୍ୟ ପଇସା ସାହାଯ୍ୟ କରେ। ସେ ତାର ଆବଶ୍ୟକତା ଠାରୁ ଅଧିକ ପଇସା କମାଇଥାଏ। ଆମେ ସବୁବେଳେ ଭାବୁ କି ଆମେ ତ ପାଠ ପଢ଼ୁଛୁ, ପଇସା ରୋଜଗାରରେ କାହିଁକି ମନ ଦେବୁ। ଆମେ ଏମିତି ଭାବିବା ଦ୍ୱାରା ଆମର ପଇସା ରୋଜଗାର କରିବାର ମୂଲ୍ୟବାନ ସମୟ ଗୁଡ଼ିକ ବ୍ୟର୍ଥରେ ବିତିଯାଏ। ଆମେ ଭାବୁ ଆମେ +2 ପଢ଼ୁଛୁ, +3 ପଢ଼ୁଛୁ, କୌଣସି ଇଞ୍ଜିନିୟରିଂ ଲାଇନ୍ରେ ମଧ୍ୟ ପଢ଼ୁଛୁ। ଆମେ ଏମିତି ଭାବିବା ଦ୍ୱାରା ଆମର ବହୁତ ବଡ଼ ଅସୁବିଧା ହୋଇଯାଏ। ଭବିଷ୍ୟତରେ ଆମେ ଯେବେ ଭାବୁ ଆମେ ସେବେଠୁ କାହିଁକି ସେ ବିଷୟରେ ଭାବିଲୁନି, ସେତେବେଳେ ଭାବିଲେ ଆମ ପାଖରେ କୌଣସି ଅପସନ୍ ହିଁ ନଥାଏ। କାରଣ ଆମ ପାଖରେ ସମୟ ନାହିଁ। ଆମର ରୋଜଗାର କରିବାର ମୂଲ୍ୟବାନ ସମୟ ଗୁଡ଼ିକ ଆମ ହାତରୁ ଚାଲିଯାଇଛି। ଆମେ ଚାହିଁଲେ ବି ଆଉ କିଛି କରିପାରିବା ନାହିଁ। କଥାରେ ଅଛି, ନୀଳି ଗୁଡ଼ କହୁଣିକି ବୋହିଗଲେ କିଛି କରିହେବନି। ଏହାର ଅର୍ଥ ହେଉଛି ଆମେ ଆମର ଭବିଷ୍ୟତ କଥା ସମୟ ପୂର୍ବରୁ ଚିନ୍ତା କଲେ ଆମର ଭବିଷ୍ୟତରେ ପଇସାକୁ ନେଇ କୌଣସି ଅସୁବିଧା ଦେଖାଦେବ ନାହିଁ। ନିଜର ଭବିଷ୍ୟତ ନିଜ ହାତରେ। ଆମେ ଯେତେ ଶୀଘ୍ର ଆମର ନିଜ ଭବିଷ୍ୟତ କଥା ଚିନ୍ତା କରିବା, ଭବିଷ୍ୟତରେ ଆମକୁ କୌଣସି ଅସୁବିଧା ଦେଖାଯିବନି। ଆମ ପାଖରେ ପଇସା ଥିଲେ ଆମେ ଯାହା ଇଚ୍ଛା ହେବ ଆମେ ଭବିଷ୍ୟତରେ ଆମେ ସେଇଆ ନିଜର କରିପାରିବା। ଯଦି ଆମ କତିରେ ପଇସା ନଥିବ, ଆମେ ନିଜର ଭାଗ୍ୟକୁ ଦୋଷ ଦେବା। ଆମ ନିଜ ଭାଗ୍ୟକୁ ଦୋଷ ଦେବାଟା ଆମର ନିଜର ମୂର୍ଖାମି। ଆମେ ସେହି ସମୟରେ ଯଦି ଆମେ ପରିଶ୍ରମ କରିଥାନ୍ତୁ, ନିଜର ଭବିଷ୍ୟତ କଥା ଚିନ୍ତା କରୁଥାନ୍ତୁ, ଭବିଷ୍ୟତରେ ଆମକୁ ଏ ସମୟ ଦେଖିବାକୁ ପଡ଼ିନଥାନ୍ତା। ସବୁବେଳେ ନିଜ ଭବିଷ୍ୟତ ନିଜ ହାତରେ। ନିଜେ ଚାହିଁଲେ ନିଜ ଭବିଷ୍ୟତ ଉଜ୍ଜଳ କରିପାରିବୁ, ନିଜେ ଚାହିଁଲେ ନିଜର ଭବିଷ୍ୟତ ନଷ୍ଟ କରିପାରିବୁ। ଆମେ ଯେତେବେଳେ 10ମ କିମ୍ବା +2 ପଢ଼ୁଛୁ, ଯେତେବେଳେ ଆମର ବୟସ 15 ରୁ 18 ବର୍ଷ, ସେତେବେଳଠୁ ଆମେ ଆମର ଭବିଷ୍ୟତ କଥା ଚିନ୍ତା କରିବା ଉଚିତ। ସେବେଠୁ ଚିନ୍ତା କଲେ ଆମେ ଭବିଷ୍ୟତରେ ବହୁତ କିଛି ଶିଖିଥିବା, ଆଉ ଆମ ପାଖରେ ଯଥେଷ୍ଟ ପଇସା ମଧ୍ୟ ଥିବ। ଯଦି ସେଇ କାମକୁ ଆମେ 30 ରୁ 35 ବର୍ଷରେ କରିବା, ଯେତେବେଳେ ଆମର ବୟସ ହୋଇଯାଇଥିବ, ସେତେବେଳେ ଆମେ ଯଦି ଆମ ଭବିଷ୍ୟତ କଥାକୁ ଚିନ୍ତା କରିବା, ଯେଉଁ କଥାକୁ ଆମେ 15 ରୁ 18 ବର୍ଷ ବୟସରେ ଚିନ୍ତା କରିବା କଥା, ସେଇ କଥାକୁ ଯଦି ଆମେ 30-32 ବର୍ଷରେ ଚିନ୍ତା କରିବା, ସେତେବେଳେ ଆମର ପଇସା ରୋଜଗାର କରିବାର ମୂଲ୍ୟବାନ ସମୟ ଗୁଡ଼ିକ ବ୍ୟର୍ଥରେ ବିତି ଯାଇଥିବ। ଆମେ ଚାହିଁଲେ ବି କିଛି କରିପାରିବା ନାହିଁ। ଯଦି କୌଣସି ଅଭିଭାବକମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣ ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ଭାଇ ଭଉଣୀଙ୍କୁ ଏ ଭିଡ଼ିଓ ଦେଖାନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଓ ସେମାନଙ୍କୁ ବୁଝାନ୍ତୁ।